ତଥାଗତ ଶତପଥୀଙ୍କ ସମ୍ପାଦକୀୟ ଟାଣିଆଣି ସମ୍ମାନକୁ ନେଇ ବିବାଦ। ନେତାଜୀ ସୁଭାଷ ବୋଷ ଓଡ଼ିଶାର ଗୌରବ ବୋଲି ଓଡ଼ିଆଙ୍କ ଭାବନା ଭୁଲ ବୋଲି ଦର୍ଶାଇ ଉଦ୍ଭଟ ଉଦାହରଣ ରଖିଛନ୍ତି ତଥାଗତ। ବାହାର ଲୋକଙ୍କୁ ଟାଣିଆଣି ସମ୍ମାନ ଦେବା ଅର୍ଥ ଆଗାମୀ ପିଢ଼ିର ଅସ୍ମିତାକୁ ଧ୍ୱଂସ କରିବା ବୋଲି ଲେଖିଛନ୍ତି ତଥାଗତ। ତେବେ ତଥାଗତ ଏହି ଲେଖା ଏବେ ତାଙ୍କ ପାଇଁ ଅଡ଼ୁଆ ଆଣିଛି। ନିଜ ଦଳର ସାଂସଦ ଭର୍ତ୍ତୃହରି ମହତାବ ଏହି ଲେଖା ପାଇଁ ତଥାଗତଙ୍କ ଅଜ୍ଞତାକୁ ଦାୟୀ କରିଛନ୍ତି। ଏଭଳି ଲେଖା ନେତାଜୀ ଓ ତାଙ୍କ ପରିବାର ଲୋକଙ୍କ ପ୍ରତି ଅପମାନ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ବିଜେପି ମଧ୍ୟ ତଥାଗତଙ୍କ ଏହି ଲେଖାକୁ ନେଇ କଡ଼ା ସମାଲୋଚନା କରିଛି। ସମଗ୍ର ବିଶ୍ୱ ଗର୍ବ କରେ ତାଙ୍କର ଅଦମ୍ୟ ସାହସ ପାଇଁ, ତାଙ୍କର ଅଦମନୀୟ ନିଷ୍ଠା ପାଇଁ, ଦେଶପ୍ରୀତି ପାଇଁ ତାଙ୍କୁ ନେଇକି ଏ ପ୍ରକାରର ଲେଖା ଲେଖିବା ଠିକ ହେଲା। ଦେଖନ୍ତୁ, ତାଙ୍କେ କଟକରେ ଜନ୍ମିତ, ତ ଓଡ଼ିଶାର ତାଙ୍କେ ବାସି, ତ ଆର୍ଟିକେଲ ଲେଖିଛନ୍ତି ସେଗୁଡ଼ା ତୁମକୁ ପଢ଼ିନି ତାଙ୍କ କ'ଣ ଲେଖିଛନ୍ତି। ନିହାତି ଭାବେ ଗର୍ବିତ କି ସୁଭାଷ ବୋଷ ଆମେ ଓଡ଼ିଶାର ବୋଲି, ଯିଏ ଯାହା ଲେଖିବେ ତାଙ୍କ ପସନ୍ଦ ମତ ସେଇଟା ହେବ। ତେଣୁ ଯେତେବେଳେ ସିଏ ଓଡ଼ିଶାର ପ୍ରତୀକ, ଓଡ଼ିଶାର ଜନମାନସର ନେତୃତ୍ୱ ନେଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ସେବାର ଭାବନା ଶିଖାଇଛନ୍ତି ଏବଂ ଓଡ଼ିଶାର ଅସ୍ମିତାକୁ ବଢ଼େଇଛନ୍ତି, ତେଣୁ ମୁଁ ଭାବୁଛି ଯେ ମହାମନିଷୀଙ୍କୁ ନେଇକରି ଏଭଳି ଭ୍ରମାତ୍ମକ ତଥ୍ୟ ପରିବେଷଣ ଆମର ପୂଜ୍ୟ ପୂଜା ଉପରେ ଏକ କୁଠାରଘାତ, ଏଭଳି କୁଠାରଘାତ ହେବା ଉଚିତ ନୁହେଁ ବୋଲି ମୁଁ ଭାବେ। January 23, 1987 କଟକରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ବୋଷ। କଟକର ସ୍କୁଲରେ ପାଠ ପଢ଼ିଥିଲେ ନେତାଜୀ, ପରେ କୋଲକାତାର ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିବା ପରେ କଟକ ଓଡ଼ିଆ ବଜାରରେ 1.5 ବର୍ଷ ରହିଥିଲେ। ପଡ଼ୋଶୀଙ୍କ ସହ ଓଡ଼ିଆରେ କଥା ହେବା ସହ ଓଡ଼ିଶାର ଯେଉଁଠିକୁ ଯାଉଥିଲେ ଓଡ଼ିଆରେ କଥା କହୁଥିଲେ। ଆଉ ନେତାଜୀ ସୁଭାଷ ବୋଷଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ରାଣୀ ଝାନ୍ସୀ ରେଜିମେଣ୍ଟର ସିପାହୀ ଥିବା ଲକ୍ଷ୍ମୀ ପଣ୍ଡାଙ୍କ କଥା ବି ଶୁଣନ୍ତୁ। ଗୋଟେ ଦିନ ଆସିଲେ ସୁଭାଷ ଚନ୍ଦ୍ର ବୋଷ, ଲକ୍ଷ୍ମୀ ବୋଲି ଜାଣିନେ ତେରା ନାମ କ୍ୟା ବୋଲିଗଲା, ମେରା ନାମ ଇନ୍ଦିରା ଏ ଲକ୍ଷ୍ମୀ ବୋଲିଗଲା, ତେରା ଅଫିସର କା ନାମ ଲକ୍ଷ୍ମୀ, ତେରା ଲକ୍ଷ୍ମୀ ନେଇ ଲକ୍ଷ୍ମୀ ନେଇ ହୋଗା, କ୍ୟାମ୍ପ କା ଅନ୍ଦର ମେ ଇନ୍ଦିରା, ଆଉ ତୁ କାହା କା ରହନା ବାଲା, ବୋଲେ ଓଡ଼ିଶାରେ ରହିବାର ଲୋକ, ମୁଁ ବି ଓଡ଼ିଶାରେ ବୋଲିଗଲି, କୋଉଠି ରହିଛନ୍ତି ମୁଁ କାହିଁକି ଜାଣିବି, ସେତେ ଜାଣିନଥାଏ। ଶୁଣିଲେ ତ ଆଉ କିଏ କହୁ ବା ନ କହୁ ନେତାଜୀ ସୁଭାଷ ନିଜକୁ ଓଡ଼ିଶାର ବୋଲି ସୁଭାଷ ବୋଷ ଲକ୍ଷ୍ମୀଙ୍କୁ କହିଛନ୍ତି। ବୋଧହୁଏ ତଥାଗତ ଶତପଥୀ ନିଜ ଅଜ୍ଞତାରୁ ଏପରି ଲେଖା ଲେଖିଛନ୍ତି ବୋଲି ଗବେଷକଙ୍କ ମତ। ନେତାଜୀ କୋଉ ଜାଗାର ଏଇଟା କହିଲେ ଗୋଟେ ଅପମାନିତ ହବ ତାଙ୍କୁ, ନେତାଜୀ ଭାରତ ବର୍ଷର, ଯେମିତି ଗାନ୍ଧୀ ପୁରା ବିଶ୍ୱର। ଆପଣ କହିପାରିବେନି ବୁଦ୍ଧ ଖାଲି ନେପାଳର ଥିଲା କି ଭାରତର ଥିଲା, ଏସବୁ ଏମିତିଆ ପୁରୁଷଙ୍କୁ କେମିତି ଆପଣ କମ୍ପାର୍ଟମେଣ୍ଟାଲାଇଜ୍ କରିବେନି। ହଁ, କିଛି ଦୁଇ ଦିନ ହେଲା ମୁଁ ଦେଖୁଛି ଗୋଟେ ଅନ୍ନେସେସରିଲି କଣ୍ଟ୍ରୋଭର୍ସିକୁ ବିବାଦ୍ୟ ଦେଇ ଆମର ଜଣେ ବହୁତ ସିଜନ୍ ପଲିଟିସିଆନ୍, ଆଉ ମୁଁ କହିବି ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ଏମିତି କହିବା କଥା ନୁହେଁ। ନେତାଜୀଙ୍କର ଓଡ଼ିଆ କନେକ୍ସନ୍କୁ ଯଦି ଡାଉଟ୍ କରୁଛ ତାହେଲେ ଇତିହାସର ତାଙ୍କୁ କିଛି ବି ନଲେଜ୍ ନାହିଁ। ସୁଭାଷ ବୋଷଙ୍କ 125ତମ ଜୟନ୍ତୀକୁ ଦେଶବ୍ୟାପୀ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି କେନ୍ଦ୍ର ସରକାର। ତେବେ ଓଡ଼ିଶାର କଟକରେ ଜନ୍ମଲାଭ କରିଥିବା ନେତାଜୀଙ୍କ ନାଁରେ ଖାନନଗର ବସ୍ଷ୍ଟାଣ୍ଡ ନାମିତ କରିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଟାଣିଆଣି ସମ୍ମାନ ଶୀର୍ଷକରେ ସମ୍ପାଦକୀୟ ଲେଖି ତଥାଗତ କ'ଣ ପ୍ରମାଣିତ କରିବାକୁ ଚାହିଁଛନ୍ତି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକରୁ ଇମ୍ରାନ ଖାନ, ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।